ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ଆଜିର ମୁଖ୍ୟ ସମ୍ବାଦରେ ସେଲ୍ ରାଉରକେଲା ଇସ୍ପାତ କାରଖାନାରେ ଧାତୁଶିଳ୍ପରେ କାର୍ବତ ଫୁଟ୍ପ୍ରିଣ୍ଟ ହ୍ରାସ ଉପରେ ଅନୁଷ୍ଠିତ ଆନ୍ତର୍ଜାତୀୟ ସମ୍ମିଳନୀରେ ବ୍ରେନ୍ ଷ୍ଟର୍ମିଂ ଅଧିବେଶନ ଏବଂ ବୈଷୟିକ ଆଲୋଚନାର ମହତ୍ତ୍ୱ ସେଲ୍ ଆର୍ଏସ୍ପିର ପୁରୁଣା ପାଣିର ପନ୍ଦର ଜଣ ମହିଳାମାନଙ୍କର ପ୍ରଥମ ପର୍ଯ୍ୟାୟ ଟେଲରିଂ ତାଲିମ ସଫଳତାର ସହିତ ସମ୍ପନ୍ନ ଏବଂ ଆଜାଦିକ ଅମୃତ ମହୋତ୍ସବ ଦୁଇ ଦଶମିକ ସୁନ୍ ସିରିଜ୍ରେ ଆମ ରାଜ୍ୟର ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ପବିତ୍ର ମୋହନ ପ୍ରଧାନ ଦୁଇହଜାର ତେଇଶ ଫେବୃୟାରୀ ତିନି ଓ ଚାରି ତାରିଖରେ ଦୁଇଦିନ ବ୍ୟାପୀ ଧାତୁଶିଳ୍ପରେ କାର୍ବନ ଫୁଟ୍ପ୍ରିଣ୍ଟ ହ୍ରାସ ଉପରେ ବ୍ରେନ୍ ଷ୍ଟର୍ମିଂ ଅଧିବେଶନ ବୈଷୟିକ ଆଲୋଚନା ଏବଂ ଅବଧାରଣାର ଆଦାନ ପ୍ରଦାନ ଜନିତ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ইন্ডিয়ান ইনস্টিচ্যুট অফ মেটাল রৌরকেলা শাখা ও রাউরকেলা ইস্পাত কারখানা এবং এনআইটি রাউরকেলা আনুকূল্যে উক্ত উৎসব আয়োজিত হয়েছিল গোপবন্ধু প্রেক্ষাড়ে অনুষ্ঠিত উদযাপনী অধিবেশন আপি পূর্বতন পড়াশনা নির্দেশক মিশ্র অধ্যক্ষতা করে এই অবসরের কার্য বিভাগ নির্বাহী নির্দেশক শ্রী এসআর সূর্যবংশী জেএস ডবলু ইস্পাতর ইভিপি ডক্টর ধীরে পণ্ডা ডানিএল ইন্ডিয়া সেলস এবং ମାର୍କେଟିଂ ଭିପି ଶ୍ରୀ ମନୋରଞ୍ଜନ ରାମ ଏବଂ ଆଇଆଇଟି ଖଡ଼ଗପୁରର ପ୍ରଫେସର ମାନସ ପଲ୍ଲୀ ପ୍ରମୁଖ ମଞ୍ଚାସୀନ ଥିଲେ ଉଲ୍ଲେଖଯୋଗ୍ୟ ଯେ ଟାଟା ଷ୍ଟିଲ୍ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଜେଏସ୍ପିଏଲ୍ ହେଣ୍ଡାଲ୍କୁ ଏବଂ ସେଲ୍ର ବିଭିନ୍ନ ୟୁନିଟ୍ ତଥା ସାତଟି ଏକାଡେମିକ୍ ଏବଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ ସମେତ ଅଣଚାଳିଶଟି ଶିଳ୍ପ ସଂସ୍ଥାର ତିନିଶହରୁ ଅଧିକ ବ୍ୟକ୍ତି ଏହି ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ଉକ୍ତ ସମ୍ମିଳନୀରେ ଆୟୋଜିତ ଦଶଟି ବୈଷୟିକ ଅଧିବେଶନରେ ପଇଁତିରିଶଟି ଅନୁସନ୍ଧାନ କାଗଜପତ୍ର ଉପସ୍ଥାପିତ ହୋଇଥିଲା ଏବଂ ଧାତୁ ଶିଳ୍ପରେ କାର୍ବନ ଫୁଟପ୍ରିଣ୍ଟ ହ୍ରାସର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା ଏହି ଅବସରରେ ନିଜର ଉଦ୍ବୋଧନରେ ଡକ୍ଟର ସନକ ମିଶ୍ର ଶିଳ୍ପାୟନ ସହରୀକରଣ ତଥା ନିର୍ଗମନ ହ୍ରାସ ଉପରେ ଗୁରୁତ୍ୱାରୋପ କରିଥିଲେ ଦେଶରେ ବ୍ୟକ୍ତି ପିଛା ଇସ୍ପାତ ଉପଯୋଗ ଖୁବ୍ କମ୍ ରହିଥିବା ବେଳେ ଭାରତରେ ଇସ୍ପାତ ଶିଳ୍ପର ଏକ ଉନ୍ନତ ଭବିଷ୍ୟତ ଅଛି ଆମକୁ କାର୍ବନ ଫୁଟ୍ପ୍ରିଣ୍ଟ ତଥା ଜଳ ଶକ୍ତି ଏବଂ ଉତ୍ତମ ଗୁଣାତ୍ମକ କଞ୍ଚାମାଲ ଭଳି ସମ୍ବଳ ଗ୍ରହଣ କରିବାକୁ ପଡ଼ିବ ବୋଲି ସେ ସୂଚନା ଦେଇଥିଲେ ଏହି ଅବସରରେ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ନିଜର ମତାମତ ରଖିଥିଲେ ପ୍ରାରମ୍ଭରେ ଗୁଣବତ୍ତା ବିଭାଗର ସିଜିଏମ୍ ଶ୍ରୀ ଅତିଶ ଚନ୍ଦ୍ର ସରକାର ଉପସ୍ଥିତ ସମାବେଶକୁ ସ୍ୱାଗତ ଜଣାଇବା ସହ ଏକ ବିବରଣୀ ଉପସ୍ଥାପନ କରିଥିଲେ ଏଚ୍ଏସ୍ଏମ୍ ବିଭାଗର ସିଜିଏମ୍ ଶ୍ରୀ ଦେବବ୍ରତ ଦତ୍ତ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ ଆର୍ଥିକ ସଶକ୍ତିକରଣ ପାଇଁ ଏକ ସିଏସ୍ଆର୍ ପଦକ୍ଷେପକୁ ତାଲିମ ଦେବା ପାଇଁ ତାଲିମ କମ୍ ଉତ୍ପାଦନ କେନ୍ଦ୍ରର ପ୍ରଥମ ପର୍ଯ୍ୟାୟ ଦୁଇହଜାର ତେଇଶ ଫେବୃୟାରୀ ଏକ ତାରିଖରେ ପାର୍ଶ୍ୱାଞ୍ଚଳ ବିକାଶ ପ୍ରତିଷ୍ଠାନରେ ଶେଷ ହୋଇଥିଲା ଉଦ୍ଯାପନୀ ଉତ୍ସବରେ ପୁରୁଣାପାଣି ଅଞ୍ଚଳର ସମସ୍ତ ପନ୍ଦର ଜଣ ମହିଳା ପ୍ରଶିକ୍ଷାର୍ଥୀଙ୍କୁ ଆର୍ ଏମ୍ଏଚ୍ପି ବିଭାଗର ସିଜିଏମ୍ ଶ୍ରୀ ଏସ୍ଏସ୍ ରାୟ ଚୌଧୁରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରମାଣପତ୍ର ପ୍ରଦାନ କରିଥିଲେ ଏହି ଉତ୍ସବରେ ସିଏସ୍ଆର୍ ବିଭାଗର ଜିଏମ୍ସୁ ଶ୍ରୀ ମୁନ୍ମୁନ ମିତ୍ର ଓଡ଼ିଶା ଉଷା ସିଲାଇ ସ୍କୁଲର ମୁଖ୍ୟ ଶ୍ରୀ ବିଜୟାନନ୍ଦ ଦାସ ଗ୍ରାମ ଉତ୍ଥାନ ପ୍ରତିନିଧି ଶ୍ରୀ ଗୁରୁପ୍ରସାଦ ମହାନ୍ତି ଆର୍ଏସ୍ପିର ଅନ୍ୟ ଅଧିକାରୀ ତଥା ସଂପୃକ୍ତ ଏଜେନ୍ସିମାନେ ଉପସ୍ଥିତ ଥିଲେ ଏହି ଅବସରରେ ଶ୍ରୀ ରାଇଚୌଧୁରୀ ପାର୍ଶ୍ୱାଞ୍ଚଳ ଗ୍ରାମର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ନିଆଯାଇଥିବା ସିଏସ୍ଆର୍ ପ୍ରୟାସକୁ ପ୍ରଶଂସା କରିଥିଲେ ସର୍ବାଧିକ ଲାଭ ପାଇବା ପାଇଁ ସୁଯୋଗର ସର୍ବୋତ୍ତମ ଉପଯୋଗ କରିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ এই কার্যক্রমের প্রশিক্ষার্থী মানা প্রস্তুত সর্বোত্তম উৎপাদি পুরুষ মহিলা ও শিশুঙ্ কপা কিচেন আপ্রো এম্ব্রয়েডরি এবং আপ্লিক কার কাজ ইত্যাদি প্রদর্শিত হয়েছিল টেলিং অধিবেশনগুড় উষা সিলাই স্কুল মাষ্টর ট্রেনর সুশ্রী প্রভাতী খুটিয়াঙ্ আয়োজন করা যাই প্রারম্ভে সুশ্রী মিত্র পরিচয় ভাষণ দিয়ে শ্রী জিপি মহাতি আনুষ্ঠানিকভাবে ধন্যবাদ প্রস্তাব সিএসআর বিভাগের এজিএম শ্রী টি বি টপো এই কাৰ্যক্ৰমকনা কৰিলে এই কাৰ্যক্ৰমৰ লক্ষ্য হ'ব পাৰ্শ্বঞ্চল গ্ৰামীণ অঞ্চলৰে এক তালিম কম তালিম উৎপাদন কেন্দ্ৰ টি চি পি চি প্ৰষ্ঠা কৰিব অৱহেলিত মহিলা দক্ষতা বাৰু সূচনাযোগ্য যে প্ৰথম পৰ্যায় সমাপ্ত হোৱা প্ৰত্যেক প্ৰশিক্ষাৰ্থীক এক ব্যৱসায়িক চিলাই মেচিন যোগাই দিয়া যাব ଆଜାଦୀଙ୍କ ଅମୃତ ମହୋତ୍ସବ ଦୁଇ ଦଶମିକ ଶୂନ ଉତ୍ସବର ଏକ ଅଂଶ ଭାବରେ ରାଉରକେଲା ଇସ୍ପାତ କାରଖାନା ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ଉପରେ ଅନେକ ଖବର ଉପସ୍ଥାପନ କରୁଛି ଏହି କ୍ରମରେ ଆମର ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ପବିତ୍ର ମୋହନ ପ୍ରଧାନ ପବିତ୍ର ମୋହନ ପ୍ରଧାନ ନିଜର ଅଦମ୍ୟ ଉତ୍ସାହ ଏବଂ ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ ତଥା ଶୋଷଣ ବିରୁଦ୍ଧରେ ନିରନ୍ତର ସଂଗ୍ରାମ ପାଇଁ ଜଣାଶୁଣା ଥିଲେ ପିଲାଦିନରେ ପିତାମାତାଙ୍କୁ ହରାଇଥିବା ଏହି ବିଶିଷ୍ଟ ବ୍ୟକ୍ତି ବହୁ ସୁଖ ଦୁଃଖ ମଧ୍ୟରେ ବହୁ ଦୁଃଖ କଷ୍ଟ ମଧ୍ୟରେ ରେଭେନ୍ସା କଲେଜରୁ ସ୍ନାତକ ଶିକ୍ଷା ସମାପ୍ତ କରିଥିଲେ ଯଦିଓ ସେ ଜଣେ ଶିକ୍ଷକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ସାଧାରଣ ଲୋକଙ୍କ କଲ୍ୟାଣ ପାଇଁ ତାଙ୍କର ପ୍ରଘାଢ଼ ଆଗ୍ରହ ଥଇଥିଲା ତାଳଚେର ରାଜାଙ୍କ ବିରୁଦ୍ଧରେ ସଫଳ ହିଜାରଥ ଆନ୍ଦୋଳନ ପଛରେ ସେ ରହିଥିଲେ ସେ ନିଜ ଜନ୍ମସ୍ଥାନ ତାଳଚେରରେ ସମୁଦାୟବାଦୀ ଶାସନ ବିରୁଦ୍ଧରେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସେ ଜଣେ ପ୍ରକୃତ ଦେଶପ୍ରେମୀ ଭାବରେ ଜାତୀୟତା ଆନ୍ଦୋଳନରେ ଭାଗ ନେଇଥିଲେ ଜଣେ ଉତ୍ସର୍ଗୀକୃତ ସ୍ୱାଧୀନତା ସଂଗ୍ରାମୀ ତଥା ଜଣେ ମହାନ୍ ରାଜନୈତିକ ନେତା ହେବା ବ୍ୟତୀତ ଜଣେ ଲେଖକ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ଓଡ଼ିଶାର ଏହି ମହାନ୍ ନେତା ଉଣେଇଶହ ଅଠାଅଶୀ ଜୁନ୍ ତେର ତାରିଖରେ ଦେହତ୍ୟାଗ କରିଥିଲେ ଆଜି ପାଇଁ ଓଡ଼ିଆରେ ସମ୍ବାଦ ପ୍ରସାରଣ ଏଇଠି ରଖୁଛୁ ନମସ୍କାର